ପିଲାମାନେ, ଆଜି ଆଉ ଏକ ସତ୍ୟ ଘଟଣା ଶୁଣିବା। ଗୋଟିଏ ଛୋଟିଆ ଗ୍ରାମରେ ବୁଢ଼ୀଟିଏ ରହୁଥିଲା। ସେ ବୁଢ଼ୀର କେହି ବି ନଥିଲେ। ସେ ଏକା ରହୁଥିଲା, ଭାରି ଦୁଃଖରେ ରହୁଥିଲା ବିଧବା ବୁଢ଼ୀଟିଏ। ତା'ର ସମ୍ପତ୍ତି କହିଲେ କେବଳ ତା'ର ଗୋଟିଏ ଛୋଟ ଚାଳ ଘର ଏବଂ ପାଖରେ ଥିବା କିଛି ଜମି। ହେଲେ ସେ ଜମିକୁ ସେ ଗାଁର ଦୁଷ୍ଟ ଲୋକମାନେ ମାଡ଼ି ବସିଥିଲେ। ବୁଢ଼ୀ ବହୁତ ମନ ଦୁଃଖ କରୁଥିଲା, ବହୁତ କାନ୍ଦୁଥିଲା। ହେଲେ ତା'ର ଦୁଃଖ କିଏ ବା ବୁଝିବ? ସେ ତ ଏକା ନା, ତା'ର କେହି ବି ସମ୍ପର୍କୀୟ ନଥିଲେ। ସେ ବହୁତ ମନ ଦୁଃଖ କରି ଦିନେ ଭାବିଲା, ମୁଁ କଟକ ଯିବି, କଟକର ହାଇକୋର୍ଟରେ ଥିବା ବାରିଷ୍ଟରଙ୍କୁ ଭେଟିବି ଓ ମୋ ଦୁଃଖ କଥା କହିବି। ନିଶ୍ଚୟ ସେ ମୋ ଦୁଃଖ ବୁଝିବେ। ସେହି ସମୟରେ କଟକରେ ମଧୁବାବୁ ନାମକ ଜଣେ ମହାନ ବାରିଷ୍ଟର ଥିଲେ। ସମସ୍ତେ ପିଲାମାନେ ତୁମେ ମଧୁ ବାରିଷ୍ଟରଙ୍କୁ ଚିହ୍ନିଥିବ। ଶେଷରେ ବୁଢ଼ୀ ତାଙ୍କ ପାଖକୁ ଗଲା ଏବଂ ନିଜ ଦୁଃଖ ବିଷୟରେ ଜଣେଇଲା। ମଧୁବାବୁ ବହୁତ ବୁଢ଼ୀକୁ ବୁଝାଇଲେ ଏବଂ ତା'ର ଦୁଃଖ ଶୁଣି ସେ କହିଲେ, ମା, ତୁମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ଗୋଟିଏ ବୁଦ୍ଧି ଖର୍ଚ୍ଚ କରିଛି। ତୁମେ ଏ ବୁଦ୍ଧିକୁ ପ୍ରୟୋଗ କଲେ ତୁମ ଜମି ତୁମର ହେଇଯିବ। ବୁଢ଼ୀ କହିଲା, ବାବୁରେ, କେଉଁ ବୁଦ୍ଧି ତୁ କହିଛୁ ମୋ ପାଇଁ, କହିବୁ? ମଧୁ ବାରିଷ୍ଟର କହିଲେ, ମା, ତୁମେ ଏବେ ଗାଁକୁ ଫେରିଯାଅ। ଆଉ ଗଲାବେଳେ ସେ ବୁଢ଼ୀକୁ କିଛି ଟଙ୍କା ଯାଚିଲେ। କହିଲେ, ମା, ରାସ୍ତାରେ ଗଲାବେଳେ କିଛି ଜଳଖିଆ ଖାଇଦେବ ଏବଂ ତୁମ ଘର ପାଖରେ ଥିବା ସେ ଜମିରେ ରାସ୍ତାକୁ ଲଗାଇ ଗୋଟେ ବଡ଼ ଗାତ ଖୋଳିଦେବ। ତା ପରଦିନ ମଧୁ ବାରିଷ୍ଟର ଘୋଡ଼ାରେ ଚଢ଼ି ସେ ଗାଁକୁ ଆସିଲେ ଏବଂ ଜାଣି ଜାଣି ଘୋଡ଼ାର ଗୋଡ଼ଟିକୁ ସେ ଗାତରେ ପକାଇଦେଲେ, ଯାହାଫଳରେ ଟି ଘୋଡ଼ାଟି ପଡ଼ିଗଲା ଏବଂ ସେ ମଧ୍ୟ ପଡ଼ିଗଲେ। ଲୋକମାନେ ସେଠାରେ ରୁଣ୍ଡ ହେଲେ ଏବଂ ଏତେ ବଡ଼ ବାରିଷ୍ଟର ମଧୁବାବୁଙ୍କୁ ଦେଖି ଭୟଭୀତ ହୋଇଗଲେ। ମଧୁବାବୁ ଚାଲାକି କରି କହିଲେ, ଏ ଜମି କାହାର ଏବଂ ଏ ଜମିରେ ଖାତ କିଏ ଖୋଳିଛି? ସମସ୍ତେ ଡରିଗଲେ। କହିଲେ, ଏ ଜମି ସେ ବିଧବା ବୁଢ଼ୀର। ତାପରେ ସେ ବୁଢ଼ୀକୁ ଡକାଗଲା। ମଧୁବାବୁ କହିଲେ, ତୁମର ଏ ଜମି? ବୁଢ଼ୀ ଆଉ କିଛି କହିପାରିଲା ନାହିଁ। ତାପରେ ମଧୁବାବୁ ସେ ଗାଁରେ ସମସ୍ତଙ୍କୁ ଡକାଇ ସେ ଜମି ବୁଢ଼ୀର ବୋଲି ଦସ୍ତଖତ କରାଇନେଲେ। ଏହାପରେ ବୁଢ଼ୀକୁ ସେ ଦସ୍ତଖତ ହୋଇଥିବା କାଗଜଟିକୁ ଦେଇ କହିଲେ, ମା, ଏବେ ଏ ଜମିର ସବୁ ଦାୟିତ୍ୱ ତୁମର। ଆଜିଠାରୁ ଏ ଜମି ତୁମର ହେଲା। ପିଲାମାନେ, ଏଇଥିରୁ ବୁଝିପାରୁଥିବ ମଧୁବାବୁ କେତେ ବଡ଼ ଥିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତୁମେ ଏଇ ପିଲାମାନେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଓ ତୁମର କମେଣ୍ଟସ୍ ଦେବ। ରହିଲି, ଧନ୍ୟବାଦ।